ଜୟ ଜଗନ୍ନାଥ। ଆସନ୍ତା 9 ତାରିଖ କ୍ୟାବିନେଟ୍ ବୈଠକ ଅଛି। ଅର୍ଥାତ୍ ଶୁକ୍ରବାର ଅପରାହ୍ନ 5:30ଟାରେ ରାଜ୍ୟ କ୍ୟାବିନେଟ୍‌ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଲୋକସେବା ଭବନରେ ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍‌ର ବୈଠକରେ ବିଭିନ୍ନ ବିଭାଗର 7ଟିରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅନୁମୋଦନ ମିଳିବା ବୋଲି ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଛି। କିନ୍ତୁ ଏଥିରେ ଜୁନିୟର ଟିଚର ଯେଉଁମାନେ ସ୍କିମାଟିକ୍‌ରେ ଅଛନ୍ତି, ଜେଟିଏସ୍ ମାନଙ୍କର ଫାଇଲ୍ ତ କାମ ଶେଷ ପର୍ଯ୍ୟାୟରେ ଅଛି। ଅର୍ଥାତ୍ ଆଉ 1ରୁ 2ଟି ସପ୍ତାହ ଲାଗିପାରେ ଆପଣମାନଙ୍କର ପ୍ରକ୍ରିୟା। ଏଇ ମାସ ଲାଷ୍ଟ ଶେଷ ସୁଦ୍ଧା ଜାନୁଆରୀ ଲାଷ୍ଟ ଅର୍ଥାତ୍ ମାର୍ଚ୍ଚ ପୂର୍ବରୁ ଆପଣମାନେ ଏଇ ଯୋଉ ମାର୍ଚ୍ଚ ମାସ ପୂର୍ବରୁ ଆପଣ ପାଇସାରିଥିବେ। ଜାନୁଆରୀ ମାସ ଶେଷ ହେବ। ଫେବୃଆରୀ ମାସରେ ହିଁ ଆପଣମାନଙ୍କର ଜିଓ ଆସିବାର ସମ୍ଭାବନା ବହୁତ ବହୁତ ରହୁଛି। କାରଣ ବହୁତ ଗୁଡ଼ାଏ ଅଫିସର ମାନଙ୍କରୁ କାମ ସରିସାରିଛି। ବିଭିନ୍ନ ବିଭାଗରୁ ମଧ୍ୟ କାମ ସରିସାରିଛି। କେବଳ 1ରୁ 2ଟି ବିଭାଗରେ କାମ ବାକି ରହିଛି। ତ ଖୁବ୍ ଶୀଘ୍ର ଆପଣମାନେ ସବୁ ରେଗୁଲାର ହେବେ। ଆଉ ଯୋଉମାନେ ଏଇ ଏସ୍ଏସ୍‌ଟିରେ ଆପଣମାନେ ଆପ୍ଲାଏ କରିଛନ୍ତି ଜୁନିୟର ଟିଚର ମାନେ, ତ ସେମାନଙ୍କୁ ଅନୁରୋଧ ଆପଣମାନେ ଯେହେତୁ ଆପଣମାନେ ଖୁବ୍ ଶୀଘ୍ର ରେଗୁଲାର ହେବାକୁ ଯାଉଛନ୍ତି, ତ ଏଥିରୁ ଯଦି ନିବୃତ୍ତ ରହିବେ ତାହେଲେ ବହୁତ ପିଲା ଯୋଉମାନେ ଟିକେ କମ୍ ମାର୍କ ରଖିଛନ୍ତି ବା ଆଶା ରଖିଛନ୍ତି, ସେମାନେ ମଧ୍ୟ ଗୋଟେ ଶିକ୍ଷକ ହେଇପାରିବେ ଆପଣମାନଙ୍କ ଭଳି। ଆପଣ ଜଣେ ଆଦର୍ଶ ଶିକ୍ଷକ ହିସାବରେ ଆପଣମାନଙ୍କର କର୍ତ୍ତବ୍ୟ ରହୁଛି ନିଶ୍ଚିତ ଭାବରେ ଏଇଟା କ୍ୱିଟ୍ କରିବେ ଡିବିକୁ ଏବଂ ଆପଣମାନଙ୍କ ଡିବିକୁ କ୍ୱିଟ୍ କରିବେ ବା ନଟ୍ ଇଣ୍ଟରେଷ୍ଟେଡ୍ ଅପସନ୍ ମାରିବା ଦ୍ୱାରା ଅନ୍ୟ ଗୋଟିଏ ପରିବାରରେ ହସ ନିଶ୍ଚିତ ଭାବରେ ଖେଳି ଉଠିବ। ଆପଣମାନେ ନିଶ୍ଚିତ ଭାବରେ ଆଶୀର୍ବାଦ ପାଇ ଆଗକୁ ବଢ଼ିବା ପାଇଁ, ଯାହାକି ଆପଣମାନଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଖୁସି ଅନୁଭବ କରିବେ। ତ ନେକ୍ସଟ ରହୁଛି ଯାହାକି ଏସ୍ଏସ୍‌ଟି ରେଜଲ୍ଟକୁ ନେଇକି ଅପଡେଟ୍। ଏସ୍ଏସ୍‌ଟି ରେଜଲ୍ଟ ଯାହାକି ଆପଣମାନଙ୍କର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣମାନେ ଜାଣିଛନ୍ତି ବହୁତ ଶୀଘ୍ର ଏ ରେଜଲ୍ଟ କାଢ଼େ ନାହିଁ। କାରଣ ୟାର ପ୍ରୋସେସ୍ ବହୁତ ଲେଟ୍ ହୁଏ। ପାଖାପାଖି ଏକ୍ଜାମର 1 ମାସ ପରେ ଆପଣମାନେ ଆନ୍ସର କି ଦେଖିବାକୁ ପାଆନ୍ତି। ପୁଣି 1 ମାସ ପରେ ଆପଣମାନଙ୍କର ଫାଇନାଲ ଆନ୍ସର କି ଆସେ, ଯାହାକି କିଛି ପରିବର୍ତ୍ତନ ହୋଇନଥାଏ। ତ ୟାର ପ୍ରୋସେସ୍ ଆପଣମାନେ ଜାଣିଛନ୍ତି ଲେଟ୍ ହୁଏ। ଆଉ ସେଇଭଳି ଭାବରେ ନିଶ୍ଚିତ ଭାବରେ ଏଇ 15 ତାରିଖ ପୂର୍ବରୁ ଆପଣମାନେ ମକର ପୂର୍ବରୁ ଯେମିତି ଜାନୁଆରୀ 15, 2024ରେ ଆପଣମାନେ ଗୋଟିଏ ରେଜଲ୍ଟ ପାଇଥିଲେ, ସକ୍ ହେଇଥିଲେ। ତ ଆଶା କରୁଛି ଏଥିରେ ଆପଣମାନେ ସକ୍ ହୁଅନ୍ତୁ ନାହିଁ। କିନ୍ତୁ ଭଗବାନ ଆଶୀର୍ବାଦ କରନ୍ତୁ ଯେ ମକର ପୂର୍ବରୁ ଆପଣମାନଙ୍କ ରେଜଲ୍ଟ ଆପଣ ନିଶ୍ଚିତ ଭାବରେ ପାଇସାରିଥିବେ। ଆପଣମାନେ ନିଜେ ଲଗ୍ଇନ୍ କରି, ଯେଭଳି ଆପଣମାନଙ୍କର ପ୍ରିଲିମିନାରୀ ରେଜଲ୍ଟ ଆପଣ ନିଜେ ଚେକ୍ କରିପାରିଥିଲେ, ଦେଖିସାରିଥିଲେ ଆପଣମାନଙ୍କର ଲଗ୍ଇନ୍ କରି, ତ ସେମିତି ହିଁ ଉପଲବ୍ଧ ହେବ। ତା ସହିତ ଯୋଉ ଟିଏଲ୍‌ଟି ପିଲାମାନେ ଏଥିରେ ଅଛନ୍ତି, ସେମାନଙ୍କର ବି ବାକି ଅଛି ଆଉ ଗୋଟିଏ ଏକ୍ଜାମ, ଯାହାକି ସେଇ ଏକ୍ଜାମଟା ମଧ୍ୟ କଣ୍ଡକ୍ଟ ହେବ। ତ ଏଇ ସବୁ ପ୍ରୋସେସ୍ ସରୁ ନିଶ୍ଚିତ ଭାବରେ ଫେବୃଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ ଲାଗିଯିବାର ବହୁତ ସମ୍ଭାବନା ରହୁଛି। କିନ୍ତୁ ଜାନୁଆରୀ 15 ପୂର୍ବରୁ ଆପଣମାନଙ୍କର ରେଜଲ୍ଟ ଲଗ୍ଇନ୍ କରି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆପଣ ଲଗ୍ଇନ୍ କରି ଆପଣମାନଙ୍କର ରେଜଲ୍ଟ ନିଶ୍ଚିତ ଭାବରେ ଆପଣ ପାଇସାରିଥିବେ। ଏବଂ ତା ସହିତ ଆପଣମାନଙ୍କର ଡିଭି ଲିଷ୍ଟ 1.25% ପିଲାଙ୍କୁ ନେଇକି ଡିଭି ଲିଷ୍ଟ ଆପଣମାନେ ମଧ୍ୟ ଏଥିରେ ପାଇପାରିବେ। ଆପଣମାନଙ୍କର କଟ୍ ଅଫ୍ ମାର୍କ ମଧ୍ୟ ଆପଣ ଜାଣିପାରିବେ। ନିଜର ପର୍ସନାଲ ମାର୍କ ମଧ୍ୟ ଲଗ୍ଇନ୍ କରିକି ଜାଣିପାରିବେ। ତ ଆଶା କରୁଛି ଆପଣମାନେ ଇନଫର୍ମେସନ୍ ପାଇସାରିଥିବେ। ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲ ଭିଜିଟ୍ କରୁଥିଲେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଟାଇମ୍ ଆପଣମାନେ ନିଶ୍ଚିତ ଭାବରେ ଅପଡେଟ୍ ପାଇପାରିବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ବନ୍ଦେ ମାତରମ୍।